ଜୟ ଜଗନ୍ନାଥ। ପାଖରେ କଳା ମେଘର ବାଦଲ ପରି ପାହାଡ଼ ଆଉ ଆଗରେ କେନ୍ଦୁଝର ସହର। ସେଇ ଆକାଶକୁ ଚାହିଁ ଠିଆ ହୋଇ ରହିଛି ଧଳା ରଙ୍ଗର ମନ୍ଦିରଟିଏ, ଶ୍ରୀ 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 ବଳଦେବଜୀଉଙ୍କ ମନ୍ଦିର। କ'ଣ ଆପଣମାନେ ଜାଣନ୍ତି, ଆମ କେନ୍ଦୁଝର ମାଟିର ଆରାଧ୍ୟ ବଳଦେବଜୀଉଙ୍କର ଆବିର୍ଭାବ କେଉଁଠାରୁ ଆଉ କେମିତି ହୋଇଥିଲା? ଆମ ପୁରୁଣା ବଜାର ସ୍ଥିତ ବଡ଼ଦାଣ୍ଡର କିଛି ମୂଳ ବାସିନ୍ଦାଙ୍କ ଠାରୁ ଶୁଣିବାକୁ ମିଳେ, ଆମ ସ୍ୱାମପାଟଣା ସ୍ଥିତ ବୈତରଣୀ ନଦୀର ପୁରା ମଧ୍ୟଭାଗରେ ଏକ ସୁନସାନ ଟାପୁଟିଏ ଥିଲା ଆଉ ସେଇ ଟାପୁର ନାଁ ହେଉଛି ବଞ୍ଚୁଆ ଦଣ୍ଡପାଟ। ସେଠି ଥାଆନ୍ତି ଶ୍ରୀ ବଳଦେବଜୀଉ ଗୋସାଇଁ। ସେ ସମୟରେ ଆମ କେନ୍ଦୁଝରର ରାଜା ଥାଆନ୍ତି ଶ୍ରୀ ଶ୍ରୀ ଲକ୍ଷ୍ମୀ ନାରାୟଣ ଭଞ୍ଜଦେଓ। ଆଉ ସେ ସମୟରେ ଆମ ରାଜା ଥିଲେ ଅତ୍ୟନ୍ତ ପ୍ରଜାବତ୍ସଳ ଆଉ ଈଶ୍ୱର ବିଶ୍ୱାସୀ। ଦିନେ ରାତିରେ ରାଜା ଶୋଇଥିବା ସମୟରେ ବଳଦେବଜୀଉଙ୍କର ସ୍ୱପ୍ନାଦେଶ ହୁଏ କି, "ହେ ରାଜନ, ମୁଁ ବୈତରଣୀ ନଦୀର ମଧ୍ୟଭାଗରେ ଥିବା ଗୋଟେ ଟାପୁରେ ଅଛି, ମତେ ନେଇ ସେଠାରେ ସ୍ଥାପନ କରନ୍ତୁ।" ଏହାପରେ 1671 ମସିହାରେ ଶ୍ରୀ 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 ବଳଦେବଜୀଉଙ୍କର